ଏପଟ କୁକୁର ରଖିଲେ ହେବନି, ଡେଲି ଗ୍ରୁମିଂ କରିବାକୁ ପଡ଼ିବ, ନହେଲେ ରୁମ ଦଟ୍ଟ ହେଇଯିବ। କୁଣ୍ଡେଇବାଟା ଭାରି କଷ୍ଟ ସବୁଠୁ। ଏତେ ରୁମ ବାହାରିଛି ଦେଖୁଛନ୍ତି, ଏତେ ରୁମ ଅଛି, ଏତେ ରୁମ ହଇରାଣ କରୁଛି ବା। ଖାଲି କହୁଛି ଘରକୁ ପଳେଇବି। ଚାକେଣ୍ଡ ରୁମ ସବୁ ଝଡ଼ିଗଲାଣି ତାର। ଆଜ୍ଞା ବର୍ଷା ଦିନ ଯେ ସେଟିଂରେ ଆସିଛି ଆଉ। ପୁଣି ନୂଆ କୋଟ୍ ଆସିଯିବ ଶୀତ ଦିନ ବେଳକୁ, ପୁଣି ଚାଙ୍ଗା ଦେଖାଯିବ। ଠିଆ ହେଲୁ ବାଗେଇ ଠିଆ, ଲୋକ ଟିକେ ଦେଖନ୍ତୁ ତତେ। ବାଗେଇ ଠିଆ। ଟୋକାଟା ବା ପୁରା ରେଡି ଟୋକାଟା। ଇଚ୍ଛା ନାହିଁ ଜମା, ଚିଟି ଗଲାଣି କୁଣ୍ଡେଇ ଚିଟି ଗଲାଣି। ବେକରେ ବି ପୁଳାଇଥିଲା ରୁମ, ସବୁ ଝଡ଼ି ଯାଇଛି।